ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଅମରନଗର କାଉଡ଼ିଆ ସାଙ୍ଗ ତରଫରୁ ବୋଲବମ୍ ଭାର ନେଇ ଯାଉଛନ୍ତି ପାଣି ଢାଳିବା ପାଇଁ। ସମସ୍ତେ ଗୋଟେ ଲାଇନ୍ରେ ଯାଉଛନ୍ତି ଭାର ନେଇ। ଭକ୍ତମାନେ ଆନନ୍ଦର ସହ ନାଚି ନାଚି ଯାଉଛନ୍ତି। ପିଲାଟି ମଧ୍ୟ ଭକ୍ତି ସହକାରେ ପାଣି ନେଇ ଯାଉଛନ୍ତି ଭୋଳା ବାବାଙ୍କ ପାଖକୁ ପାଣି ଢାଳିବା ପାଇଁ। ଭିଡ଼ିଓଟା ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିବେ, ଶେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ।